ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆ କା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏହି ଗୀତର ଗୁଞ୍ଜରଣ ସହ ବୋଇତ ବନ୍ଦାଇ ଧର୍ମ ଅର୍ଜନ କରିବା ପାଇଁ ରାଜ୍ୟର ବିଭିନ୍ନ ଜଳାଶୟ ନିକଟରେ ଲାଗିଛି ଲୋକଙ୍କ ଭିଡ଼। ସିତୁଆ ପାହାନ୍ତି ସକାଳରେ ହଜାର ହଜାର ସଂଖ୍ୟାରେ ଲୋକେ ବିଭିନ୍ନ ନଦୀ ନାଳ ସମେତ ପୁଷ୍କରିଣୀରେ ଡଙ୍ଗା ଭସାଇବାର ଲାଗିଥିବା ବେଳେ ରାୟଗଡ଼ ଜିଲ୍ଲାରେ ଘଟିଛି ଏକ ଅଘଟଣ। ବଂଶଧରା ଓ ନାଗାବଳୀ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଗୁମୁଡ଼ା ନିକଟରେ ବଂଶଧରେ ବୁଡ଼ି ମରିଥିବା ଯୁବକଙ୍କ ନାମ ସନ୍ତୋଷ ଜେନା। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଛି। ସେହିପରି ନାଗାବଳୀ ନଦୀରେ ବୁଡ଼ି ଇଜୁ ଏମ୍ଆଇଟିରେ ପଢ଼ୁଥିବା ସୁମନ ବେହେରା ବୟସ 22 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ତିନି ଜଣ ସାଙ୍ଗ ସକାଳେ ଡଙ୍ଗା ଭସାଇବାକୁ ଯାଇଥିବା ବେଳେ ସୁମନ ଭାସି ଯାଇଥିଲେ। ଅନ୍ୟ ଦୁଇ ଜଣ ସାଙ୍ଗ ବହୁ ଚେଷ୍ଟା କରି ସୁମନଙ୍କୁ ଉଦ୍ଧାର କରିପାରିନଥିଲେ। ଅଗ୍ନିଶମ ବିଭାଗ ପୁଲିସ ନାଗାବଳୀ କୂଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ସୁମନଙ୍କର ଘର ମନିଗୁଳାରେ ବୋଲି ଜଣାପଡ଼ିଛି।